ସିଏ ମୋତେ ତ କହୁଥିଲେ ଦିଲ୍ ମିଲନା ଚାହେ ଉମର କା କିଆ ହେ ସବୁ କହୁଥିଲେ ଦେନ୍ ସିଏ ପ୍ରମିସ୍ କରିଥିଲେ କି ମୁଁ ତୋତେ କେବେ ବି ଏ ଦିନ ଏମିତି ଆସିବୁନି ଯେହେତୁ ମୁଁ ତୋତେ କେବେ ହେଲେ ଛାଡ଼ିବିନି ହେଲେ କି ମୋତେ ପ୍ରମିସ୍ କରିଥିଲେ ଯେହେତୁ ମୋର ପ୍ୟାରେଣ୍ଟସ୍ ନଥିଲେ ସିଏ ମୋତେ କହିଥିଲେ କି ସବୁଥିରେ ସିଏ ମୋ ସାଙ୍ଗରେ ରହିବେ ହେଲକି ବଟ୍ ଆଜିର ଷ୍ଟେଜ୍ ମୁଁ ଏମିତି ଦେଖୁଛି ଯେ ଆଜି ଦେଖନ୍ତୁ କେଉଁ ପରିସ୍ଥିତିରେ ମୁଁ ଆସିକି ଏଇଠି ବସିଛି ମୁଁ ନ୍ୟାୟ ମାଗୁଛି ତାଙ୍କୁ ଦୀର୍ଘ ଚାରିଦିନ ହେଲା ଏମିତି ବସିଛନ୍ତି କେବେ କବାଟ ଠକ୍ ଠକ୍ କଲେଣି ଆପଣ ଘର ଭିତରକୁ ବା ପ୍ରଥମ ଦିନ ଯାଇଥିଲେ ହଁ ଯାଇଥିଲି କାରଣ ସିଏ ଅନ୍ୟକୁ ଝିଅ ସହିତ ତା'ର ମ୍ୟାରେଜ୍ କରିଗଲେ ତାଙ୍କ ପ୍ୟାରେଣ୍ଟସ୍ ଯେଉଁ ମାନେ ଯାହା ମାର୍କେଟରେ ମୁଁ ଶୁଣିକି ଏଇଠି ଦୌଡ଼ିକି ଆସିଲି ସେଥିପାଇଁ ମୁଁ ତା ଘର ଭିତରକୁ ପଶିଲି ପଶିଲା ପରେ ତ ଆପଣ ଜାଣିଥିବେ ମୋତେ କେଉଁ ଟାଇପ୍ର ଟର୍ଚର୍ ହେଇଥିଲା ମୁଁ ଆଗରୁ ଆପଣଙ୍କୁ ଜଣେଇଥିଲି କ'ଣ ହେଇଥିଲା ଭିତରେ ତ ମୋତେ ତାଙ୍କୁ ବାଡ଼େଇବାକୁ ଆସିଲେ ଦେନ୍ ଦୁଇ ଅକ୍ଷର ଭାଷାରେ ଗାଳି କଲେ ଦେନ୍ ମୋତେ ମେନ୍ ସୁଇଚ୍ ଅଫ୍ କରି ମୋତେ ମୋ ଛୁଆକୁ ଭିତରେ ରଖିଦେଲେ ତାଲା ପକାଇକି 4-6 କୁଆଡ଼େ ଗାୟବ ହେଇଯାଇଥିଲେ ନେକ୍ସଟ ମୋ ମା ଆସିଲା ଚାର୍ଜର୍ ଦେବା ପାଇଁ ମାଆକୁ ହେଲେ ବାଡ଼ିଛନ୍ତି ମୋର ଶ୍ୱଶୁର ଦିଅର ଆଉ ଶାଶୁ ମିଶିକି ତା'ର ବ୍ଲାଉଜ୍ ଫ୍ଲାଉଜ୍ ଚିରିକି ତ ପିଟିଛନ୍ତି ଜୋରସେ